ନମସ୍କାର, ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲା ସବୁବେଳେ କମେଡ଼ି କରେ, କିନ୍ତୁ ଆଜି ଗୋଟେ ଭାରି ମାନେ ଗୁରୁତ୍ୱପୂର୍ଣ୍ଣ ତଫି ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିଅଛି। ତୁ ବି କ'ଣ ଆଜ୍ଞା, ବହୁତ ମୁଁ କ'ଣ ଆଉ କହିବି ଭାଇଙ୍କ ବିଷୟରେ। ଭାଇଙ୍କ ଭଲ କମେଡ଼ିଆନ୍ ହିସାବରେ ବହୁତ ବଡ଼ ସିଙ୍ଗର ରୂପେ ମୁଁ ଭାଇଙ୍କୁ ଦେଖିଛି। ଯେଉଁ ଜିନିଷଟି ମୁଁ କହୁଛି ବର୍ତ୍ତମାନ, ଆପଣ ମୋର ମାନେ ମୁଁ କମେଡ଼ି କରିଥିଲା ବେଳେ ଆପଣମାନେ ଦେଖିଛନ୍ତି, ବହୁତ ଦେଖିଛନ୍ତି କମେଡ଼ି କରେ, ୟୁଟ୍ୟୁବ୍ ଫେସବୁକ୍ ଛୋଟ ଛୋଟ କମେଡ଼ି କରେ। କିନ୍ତୁ ଏଇ କମେଡ଼ି ଛଡ଼ା ମୁଁ ଆଉ ଗୋଟେ ଜିନିଷ କରେ ଯେଉଁଟା ଆପଣମାନେ ହୁଏତ ଜାଣିନାହାନ୍ତି, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିଛନ୍ତି। ମୁଁ ଭଲ ଜାଣିଛନ୍ତି ଆମର ବଲିଉଡ଼ ଲାଇନ୍ ସମୟ ଜାଣିଛନ୍ତି, ସେ ତ ବହୁତ ଚର୍ଚ୍ଚିତ। ଆପଣ ଛାଡ଼ନ୍ତୁ, ହଁ କୁହନ୍ତୁ। ମୁଁ ଭଲ ଗୀତ ଲେଖେ, ବହୁତ ପ୍ରକାର ବହୁତ ଭାଷାରେ ଗୀତ ଲେଖିଛି। ଏଇ ଯେଉଁ ଲକଡାଉନ 4-5 ମାସ ହେଇଗଲା, ମୁଁ ଓଡ଼ିଶାରେ ଆଜ୍ଞା ନଥିଲି, ମୁଁ ବମ୍ବେରେ ଥିଲି। ବମ୍ବେରେ ହଁ, ମୁଁ ଜଷ୍ଟ ରିସେଣ୍ଟଲି କ୍ୱାରେଣ୍ଟାଇନ୍ରେ ରହିକି ପୁଣି ଆସିଲି। ମୁଁ ବମ୍ବେରେ ବହୁତ ଗୀତ ଲେଖିଛି। କେଉଁ କାହା ପାଇଁ ଲେଖିଛି କହିବି? ବହୁତ ଗୀତ ଲେଖିଛନ୍ତି, କ'ଣ ଆଉ କହିବି ଭାଇ। ଉଦିତ ନାରାୟଣ ପାଇଁ 40-50ଟା ଗୋଟେ ପାପା କେତେ ହେଁ ଗୀତଟା କିଏ ଲେଖିଥିଲା ଆପଣ? ଏଇଟା ମୁଁ ଲେଖିଲି। ସେ ଆଉ ଗୋଟେ ଯେଉଁଟା ଆପଣ ସେ ପାପା କେତେ ହେଁ ବଡ଼ା ନାମ କରେ, ତାର ଲୋ ଭର୍ସନ୍ଟା ମୁଁ ଗାଇଛି, ଯେଉଁ ଲେଖିଥିଲି ସେଇଟା ଆପଣ ଲେଖିଥିଲେ। ନାନୀ କେତେ, ଅଜା କେତେ, ଅଜା କେତେ ହେଁ ବଡ଼ା ଚୋର ହୋଗା, ସେଇଟା ମୁଁ ଲେଖିଥିଲି। ବହୁତ ବଢ଼ିଆ ହେଇଥିଲା ଯେଉଁଟା ଗୀତଟା କି ବ୍ଲକବଷ୍ଟର ହେଇଥିଲା, ଯେଉଁଟା ବହୁତ ଏଇ ଲକଡାଉନରେ ମୁଁ 40ଟା ଖଣ୍ଡେ ଉଦିତ ନାରାୟଣ ପାଇଁ କେତେଟା ଉଦିତ ନାରାୟଣ ପାଇଁ 40ଟା ଖଣ୍ଡେ। କୁମାର ସାନୁଙ୍କ ପାଇଁ ତ ଆପଣ ପସନ୍ଦ, ତ ସେ ଆଉ କାହାକୁ କରନ୍ତିନି, ଆପଣଙ୍କ ଗୀତକୁ ହିଁ ପସନ୍ଦ କରନ୍ତି। ତାପରେ ଏବେ ଏବେ ସାନ୍ଙ୍କ ପାଇଁ ଆପଣ ଗୋଟେ ଗୀତ ଲେଖିଥିଲେ, ବେଙ୍ଗଲୀ ସଙ୍ଗଟା। ତାପରେ ମୁଁ କେବଳ ଓଡ଼ିଆ ହିନ୍ଦୀ ଲେଖେନି, ମୁଁ ତେଲୁଗୁ ଲେଖିଛି, ତାମିଲ ଲେଖିଛି, ମାଲୟାଲମରେ ଗୀତ ଲେଖିଛି। ତାପରେ ଏକ୍ସକ୍ୟୁଜ୍ ମି ସଣ୍ଡେ, ସ୍ୟାଣ୍ଡୱିଚ୍ ହବ କି ମୋ ପାଇଁ? ଟିକେ ବର୍ଗର ଏକ୍ସଟ୍ରା ଚିଜ୍ ମୁଁ ଲେଖିଛି, ମାଲାୟଲମ ଲେଖିଛି, କନ୍ନଡ଼ରେ କନ୍ନଡ଼ରେ କେତେ ଲେଖିଛି? କନ୍ନଡ଼ରେ ଭାଇ ଆମର ମିନିମମ୍ ଲେଖିଛନ୍ତି 7-8 ଖଣ୍ଡେ, 9 ଲେଖିଥିଲେ, 2 ଚିରିଦେଲେ ନା? ହଁ ଚିରିଦେଲି, ସରି, ସେ ବହୁତ ବଡ଼ ହେଇଗଲା ଗୀତଟା। ଆକ୍ଚୁଆଲି ଭାଇ ବଲିଉଡ଼ ଇଣ୍ଡଷ୍ଟ୍ରି ଏଥିପାଇଁ ଛାଡ଼ିଦେଲେ, ସେ କେବଳ ମାନେ ବଜେଟ୍ ସେ ଦେଇପାରିଲେନି ଭାଇଙ୍କି, ଭାଇଙ୍କର ଯେଉଁଭଳିଆ ଡିମାଣ୍ଡ ମୋତେ ଲାଗିଲା ଆଉ କେଉଁଠି କେହି ଦେଇପାରିବେନି ସେ ବଜେଟ୍। ବର୍ତ୍ତମାନ ଯେତେବେଳେ ମୁଁ ଜାଣିଗଲି ଯେ ମାନେ ଯେ ସମସ୍ତେ ଜାଣିଗଲେ ଯେ ମୁଁ ଓଡ଼ିଶାରେ ବି ମାନେ ବଢ଼ିଆ ବଢ଼ିଆ ଗୀତ ଲେଖୁଛି ହିନ୍ଦୀରେ, ମୁଁ ଓଡ଼ିଶାରେ ବର୍ତ୍ତମାନ ଯେତେକ ସବୁ ମାନେ ଇଏ ଥିଲେ ସିଙ୍ଗର ସବୁ, ହ୍ୟୁମାନ ସାଗର ମୋତେ 15 ଫୋନ୍ କଲେଣି, ମୁଁ ମନା କରିଦେଲି, ମୁଁ କହିଲି ନା। ବର୍ତ୍ତମାନ ସ୍ୱୟଂ ପାଡ଼ି ଆଜି ସକାଳୁ ମୋତେ 2 ଫୋନ୍ କଲେଣି କି ଭାଇ ସେ ଗୀତ ଗୁଡ଼ା ଦିଅ, ଆମେ ହେଲେ ଏଠି ଓଡ଼ିଶାରେ କରିବୁ, ମୁଁ ମନା କରିଦେଲି। ସରିଲା ପରେ କଥା ହେବ, ବଜେଟ୍ ବିଷୟରେ କଥା ହେବ। 300 ମୋ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି କାହାକୁ ଦେଖେଇ ନାହିଁ ଆଜି ପର୍ଯ୍ୟନ୍ତ। ବର୍ତ୍ତମାନ ଏଇ ଯେଉଁ ଟ୍ୟାଲେଣ୍ଟ ମାନେ ମୁଁ ଯେକୌଣସି ୱାର୍ଡ ଯେକୌଣସି ଶବ୍ଦ ଆପଣ ଦେବେ ତା ଉପରେ ଗୀତ ବୋଲିଦେବେ, ଯେକୌଣସି ଶବ୍ଦ, ଏଇଟା ମାନେ ମୋର ଚ୍ୟାଲେଞ୍ଜ। ହ୍ୟୁମାନ ସାଗର, ଅସୀମା ପଣ୍ଡା ଯେତେ ବି ବଡ଼ ବଡ଼ ଆଗଧାଡ଼ିର ସିଙ୍ଗର ଅଛନ୍ତି, ତାଙ୍କୁ ଚ୍ୟାଲେଞ୍ଜ, ମୋର ଓପନ୍ଲି ଚ୍ୟାଲେଞ୍ଜ ଭିଡ଼ିଓ ମାଧ୍ୟମରେ, ଯେ ଏଇ ଯେଉଁ ହ୍ୟୁମାନ ସାଗରଙ୍କୁ ସ୍ପେଶାଲି, କାରଣ ଯେହେତୁ ସେ ନମ୍ବର ୱାନ୍ ଅଛନ୍ତି ଓଡ଼ିଶାରେ, କାରଣ ମୁଁ ଏଇଥିପାଇଁ ଗୀତ ଗାଉନି, ଯଦି ମୁଁ ଗାଇବି ତାଙ୍କ ଦାନାପାଣି ବନ୍ଦ ହେଇଛୁ। ମୁଁ ଆଜ୍ଞା ଗାଇପାରିବି, ଭଲ ଗାଇପାରିବି, କିନ୍ତୁ ମୁଁ ଗାଉନା, କାରଣ ଲୋକ ତା ପରିବାର ପ୍ରତିପୋଷଣ କରୁଛି, ମୁଁ ଯଦି ଗାଇଦେବି ସେ ଗୋଟେ କଥାଟା ଗୋଟେ ଭଲ ଲାଗିବ ନା, କାଲି ଭଲ ଅଛି ମନ୍ଦ ଅଛି, ଲକଡାଉନରେ ତାଙ୍କ ପରିବାର ସେ ଚଳାଉଛନ୍ତି, ମୁଁ ଗୋଟେ ଗାଇଲେ ସିଏ ଗୋଟେ କଥା ଖରାପ ହେବ, ସିଏ ଗୋଟେ କହିବେ ଇଏ ବହୁତ ନିରୀହ ଲୋକ, କାହା ଦାନାପାଣି କ'ଣ ଦରକାର, କାରଣ ମୁଁ ଯଦି ଗାଇଦେବି ହଠାତ୍ ତାଙ୍କର ବେପାର ମନ୍ଦା ହେଇଯିବ, ଗୋଟେ ତାଙ୍କୁ କେହି ନେବେନି, କାରଣ ମୋର ଯେଉଁ କଣ୍ଠ, ମୋର ଯେଉଁ ଗଳା, ମୋର ଯେଉଁ ମାନେ ଉପସ୍ଥାପନ କରିବା ଶୈଳୀ, ରାଗ ଶୈଳୀ, ହ୍ୟୁମାନ ସାଗର ଫ୍ୟାନ ସବୁ ଘରେ ବସି ପଡ଼ିବେ। ଖାଲି ଆପଣ ଭାବୁଥିବେ ସିଙ୍ଗର ଭାଇ ଗୋଟେ ଆଜ୍ ରାଇଟର, ରାଇଟର ବହୁତ ଭଲ ଗୀତ ଲେଖନ୍ତି, ତାପରେ ସତ୍ୟଜିତ ପ୍ରତିଜିତ ହଷ୍ଟେଲ ସେଠି ଗାଁକୁ ପଳେଇବେ। ସେଥିପାଇଁ ମୁଁ ଯେଉଁ ଚ୍ୟାଲେଞ୍ଜ କରୁଛି ବର୍ତ୍ତମାନ, ମୁଁ ଆଜି ମୁଁ ଦେଖିଲି ଯେ ସେମାନେ ବହୁତ ପଇସା ଇନକମ୍ କରିଦେଲେ, ଆଉ ନାହିଁ ବର୍ତ୍ତମାନ ମୁଁ ଗାଇବି କ'ଣ? ଲକଡାଉନରେ ବି ମୋର ବାରମଜା ଦୋକାନଟା ବନ୍ଦ, ମୁଁ କ'ଣ କରିବି? ମୁଁ ଗୀତ ଗାଇବି ବର୍ତ୍ତମାନ, ମୁଁ ଯେଉଁ ଗୀତଟି ବର୍ତ୍ତମାନ ଗାଇବି ବର୍ତ୍ତମାନ, ଏଇଟା ହ୍ୟୁମାନ ସାଗର ମୋର ସ୍ପେଶାଲ ଚ୍ୟାଲେଞ୍ଜ, ହ୍ୟୁମାନ ସ୍ପେଶାଲ ହ୍ୟୁମାନ ସାଗର ଯେହେତୁ ନମ୍ବର ୱାନ୍ ଅଛନ୍ତି, ହ୍ୟୁମାନ ସାଗର ମୋର ଚ୍ୟାଲେଞ୍ଜ, ପ୍ରତିଟି ଶବ୍ଦ ପ୍ରତିଟି ଲେଟର୍ରେ ମୁଁ ଗୀତ ଗାଇଦେବି। ଏବେ ଗୋଟେ ଗୀତଟାକୁ ଓଡ଼ିଆରେ ଗାଉଛି ଭାଇ, ତାକୁ ଭଲ ଲାଗିବ, ଗୋଟେ ଶବ୍ଦ ଦେବି ମୁଁ ତା'ପରେ ଗୀତ ଗାଇବି, ଗୋଟେ ଶବ୍ଦ ଦେବି ତ, ଠିକ୍ ଅଛି। ଆପଣ ଗାଆନ୍ତୁ, ହଁ ବର୍ଗେଜ, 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 ବର୍ଗେଜ ଉପରେ ଆସିଯାଉଛି ଆପଣଙ୍କର, ବର୍ଗେଜ ଉପରେ ଆସିଯାଉଛି, ବର୍ଗେଜ, ବର୍ଗେଜ, କୁଛୁ କି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲି ମୋ ବପାଲ। ନେକ୍ସଟ ବହୁତ ବଢ଼ିଆ ଲାଗିଲା ଗୀତଟା ଭାଇ, ମୁଁ ଆଉ ଗୋଟେ ଦେଉଛି ଶବ୍ଦ, ଆପଣ ଗାଆନ୍ତୁ ଇଅରେ, ଇଅରେ, ପୁଚୁ କି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲି ମୋ ବପାଲ।
ହସିଆରେ କ'ଣ ନାଇଁ ବହୁତ ଭଲ ଲାଗିଲା ଗୀତଟା। ମୁଁ ଆଉ ଗୋଟେ ଶବ୍ଦ ଦେଉଛି ଭାଇ, ଆପଣ ଉଅରେ ଗାଆନ୍ତୁ। ୱାହୁରେ ୱାହୁରେ ଉଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ। ଯାହା ବି ହେଉଛି ଫ୍ଲୁଟଟା ଲାଷ୍ଟକୁ ଏଇ ଗୋଟେ ଜିନିଷ ହେଉଛି। ଆଗେ ମ୍ୟୁଜିକଟା ଦିଆ ହବ ନା ସେ ଲେଟରରେ ଯେକୌଣସି ଓଡିଆ ଗୀତ ଦିଏ ମୁଁ ତାକୁ ହିନ୍ଦୀରେ କରିକି ବୋଲିଦେବି, ମୋର ସେ ଟ୍ୟାଲେଣ୍ଟ ଅଛି। ହଁ ମୋତେ ବି ଲାଗୁଛି। ଆଚ୍ଛା କହିବି ତ, ଆପଣ ଗାଆନ୍ତୁ ଏଇ ଯୋଉ ଗୀତଟା ଆମର ଅଛି, ମୋ ହାତ ଧରି ଚାଲୁଥା ଓଡିଆ ସବୁ ଜନମରେ ଏଇ ଜୀବନରେ ସାଥୀ ହେଇ ଆସୁଥା ମୋ ହାତ ଧରି ଚାଲୁଥା। ଏଠି ତୋର ପଡ଼ିଯିବ 22ରେ 13 ସ୍ୱରଟା ଟିକେ କମୁଛି, ତୁ ଟିକେ ଆସିବୁ କେତେବେଳେ 22ରେ 2 ରହିବ 13। ତୁ ବହୁତ ଭୋକାଲ ପ୍ରୋବ୍ଲେମ୍ ହେଉଛୁ, ତୋର ସ୍କେଲଟା ଅପଡାଉନ୍ ହେଉଛି ନା, ଗୀତଟା ସେମିତି ନାହିଁ। ସବୁ ଜନ ଡେଟ୍ ନାହିଁ ଏବେ, ହାତ ଧରି ଚାଲୁଥା, ହାତ ଧରି ଚାଲୁଥା ମୋଡ଼ିକି ଯିବ ନା, ହାତ ଧରି ଚାଲୁଥା ଷ୍ଟାଇଲ ହବ, ହାତ ଧରି ଚାଲୁଥା ଏଇଟା ରହିବ, ତାକୁ ମୁଁ ହିନ୍ଦୀରେ ଗାଉଛି। ସବୁ ଜନମେ ଏସା କରକେ ତୁମନେ ପାସ ମେରା ଆଲୋ मेरा हाथ पकड़ के चलो, मेरा हाथ पकड़ के चलो। ओ इरा मान दिखाई नले चले ओ ओ लगे लगे सरी। हाँ आउ गोटे गीत देवी आप गईदेवि एवं जो मार्केट चलती भल गीत तो गालर कला जी महम हृदय दिए नि लगे ମୁଁ ତାକୁ ଓଡ଼ିଆରେ ଗାଉଛି, ଆପଣ ହିନ୍ଦୀରେ କରିବେ ବର୍ଷନ। ତୋ ଗାଲର କଳା ଯାଇ ମହମ ହୃଦୟରେ ଦିଏ ନିଆ ଲଗେଇ ତେର ଗାଲ କା କଳା କଳା ଯାଇ ଏଟା ହିନ୍ଦୀରେ କ'ଣ କାଲା ଯାଇ କତି କାଲା କାଲା ତିଲ କାଲା ତିଲ ପୁଲେ ତିଲ ପୁଲେ ତାଳ ପଡ଼ିବନି କଲା କାଲା ଯାଇ କାଲା ଯାଇ ତେରା ଗାଲ କା କାଲା ଯାଇ ମନ ମନ ମେ ଦିଏ ନି ଆଗ ଲଗେଇ ମନ ମେ ଦି ଆଗ ଲଗେଇ। ଓକେ ବର୍ତ୍ତମାନ ମୋର ଚ୍ୟାଲେଞ୍ଜ ହ୍ୟୁମାନ ସାଗରଙ୍କୁ ଏଇଭଳି ଭାବରେ ଗୀତ ଯଦି ଗାଇକି ଶୁଣେଇ ଦେଲେ ତାହେଲେ ତାହେଲେ ମୁଁ ବଲିଉଡ଼ ଛାଡ଼ି ଓଲିଉଡ଼ ଛାଡ଼ି ହଲିଉଡ଼କୁ ପଳେଇବି। କେତେ ପଇସା ଦେବି, ତିନିଶହ ଟଙ୍କା ଦେବି, ତିନିଶହ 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 ଟଙ୍କା।